ଆଚ୍ଛା, ସବୁବେଳେ ତମେ ମୋତେ ପ୍ରଶ୍ନ କରୁଛ। ଆଜି ମୁଁ ତମକୁ କିଛି ପ୍ରଶ୍ନ କରିବି। ଗୋଟେ ଛୋଟ ପ୍ରଶ୍ନ ମୋର। କୂଳ ନଥିବା ନଈର ଡଙ୍ଗାଟିଏ ମୁଁ, ତମେ ମୋର ନାଉରୀଟିଏ ହବ କି? ଅଭଙ୍ଗା ନିଦର ଆଖି ଦୁଇ ମୁଁ, ତମେ ମୋର ସ୍ୱପ୍ନଟିଏ ହବ କି? ଅଫେରା ବାଟର ବାଟୋଇଟିଏ ମୁଁ, ତମେ ମୋର ସାଥୀଟିଏ ହବ କି? ସାଙ୍ଗ ହେଇ ରହିବାକୁ ଚାହେଁ ତମ ସହ, ମୋ ହାତରେ ତମ ହାତ ଦବ କି? ଆଉ ଶେଷରେ ମୁଁ ତମର ହେଇସାରିଛି, ତମେ ମୋର ହବ କି? ଜାଣିଛ ନା, ଆଜି ମୁଁ ଏକା ବସିଥାଏ ମୋ କଲମ ଆଉ ଖାତା ଧରି। କବିତା ଲେଖିବାକୁ ବାହାରି ଗଲି। ମୁଁ କୋଉ ବଡ଼ କବି ବି ନୁହଁ। କ'ଣ ଲେଖିବି, କେମିତି ଲେଖିବି କିଛି ମନେ ପଡ଼ୁନଥିଲା। ଲେଖୁ ଲେଖୁ ତମ ବିଷୟରେ ବହୁତ କିଛି ଲେଖିଦେଲି। ବହୁତ କିଛି ସ୍ୱପ୍ନ କଥା ଭାବିଦେଲି, କିନ୍ତୁ କ'ଣ ଲେଖିଲି ମୁଁ ନିଜେ ବି ଜାଣିନି। କିଛି ବୁଝି ବି ପାରିଲିନି। ଖାଲି ଭାବିଲି ତମ ବିଷୟରେ ଭାବିଛି ଯେହେତୁ କିଛି ଭଲ ହିଁ ଲେଖିଥିବି। ହୁଏତ ତମକୁ ବି ପସନ୍ଦ ଆସିବ, ମୋତେ ନିଶ୍ଚୟ କହିବେ।